ଜନ୍ମ ତାରିଖରେ ଲୁଚି ରହିଛି ଆପଣଙ୍କ ପିଲାର ଭବିଷ୍ୟତ। କିଏ ଜାଣେ ଆପଣଙ୍କ ପିଲା ଡକ୍ଟର, ଇଞ୍ଜିନିୟର ବା ରାଜନେତା ହେବ। କିନ୍ତୁ କିଛି ପିଲା ସେମାନଙ୍କ ଜନ୍ମ ତାରିଖରେ ସାଧାରଣରୁ କିଛି ଅଲଗା ବନାଇ ଦେଇଥାଏ। ଆଉ ଆଜି ମୁଁ ସେଇ ସିକ୍ରେଟ୍ ସେୟାର କରିବାକୁ ଯାଉଛି। ନ୍ୟୁମୋଲୋଜି ହିସାବରେ ଆପଣଙ୍କର ଜନ୍ମ ତାରିଖ କେବଳ ଗୋଟେ ନମ୍ବର ନୁହେଁ। ଏଇ ଜନ୍ମ ତାରିଖରେ ଲୁଚି ରହିଥାଏ ଆପଣଙ୍କର ପିଲାର ଭବିଷ୍ୟତରେ କେଉଁ ଲାଇନରେ ଗଲେ ସେ ବେଷ୍ଟ ପାଇପାରିବ। ବିଜନେସ୍ ହେଉ କି ଜବ୍ ହେଉ, ସଫଳତା ପାଇବାଟା ମୁଖ୍ୟ ଜିନିଷ। ଯାହାଫଳରେ କି ପିଲାମାନେ ଯେଉଁ ପ୍ରେସରରେ ରହୁଛନ୍ତି, କେଉଁ ଡିସିସନ୍ଟା ତାଙ୍କ ପାଇଁ ଠିକ୍, ସେମାନେ ନେଇପାରୁନାହାନ୍ତି। ଆମେ ସାଧାରଣ ଭାବେ ଗୋଟେ ପିଲାକୁ ଜଣାଇ ଦେଇପାରିବୁ ନ୍ୟୁମୋଲୋଜି ହିସାବରେ କେଉଁ ବିଭାଗରେ ପିଲା ଗଲେ ତା ପାଇଁ ସଠିକ୍ ହେବ, ଯାହାଫଳରେ କି ସେ ଡିସିସନ୍ ନେବାରେ ସହଜ ହେବ ଯେ କି ଏହି ଲାଇନ୍ ମୋ ପାଇଁ ବେଷ୍ଟ। ମା ବାପାମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ପିଲା ତାଙ୍କ ମା ବାପାଙ୍କ ପାଇଁ ସ୍ପେଶାଲ ଅଟନ୍ତି। ମା ବାପାମାନେ ସବୁଠୁ ବଡ଼ ସତ୍ୟ କ'ଣ ଜାଣନ୍ତି? ଆମେ ସବୁବେଳେ ଚିନ୍ତା କରୁ, ଆମ ପିଲା ଅଲଗା ପିଲା ସହିତ କମ୍ପେୟାର କରୁ। ଏଇଟା ହେଉଛି ଆମର ଭୁଲ ଧାରଣା। କାରଣ କିଏ ଜାଣେ, ଆମ ପିଲା ଅଲଗା ପିଲାଙ୍କ ଠାରୁ କିଛି ନୂଆ କରିପାରେ। ଏଠି ମା ବାପାମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ କି ଆମେ ଜାଣିବା ଦରକାର, ପିଲାମାନଙ୍କ ଭଲ ବିଜନେସ୍ କରିପାରିବେ ନା ଭଲ ଜବ୍ କରିପାରିବେ। ଏଥିପାଇଁ ନ୍ୟୁମୋଲୋଜି ହିସାବରେ ଆମେ ଜାଣିବା ପିଲାର କେଉଁ ଦିଗରେ ବେଷ୍ଟ ଅଛି। ଯଦି ପିଲା ବିଜନେସ୍ କରିବାକୁ ଇଣ୍ଟରେଷ୍ଟ ଅଛି ବି, ଆମେ ତା ପାଇଁ ବିଜନେସ୍ ଗୋଟେ କରାଇବା ତ କେଉଁ ବିଜନେସ୍ ତା ପାଇଁ ବେଟର୍ ହେବ, ଆମେ ନ୍ୟୁମୋଲୋଜି ହିସାବରେ ଫଲୋ କଲେ ସେ ସହଜରେ ସଫଳତା ପାଇପାରିବ। ତ ପୁଣି ଏଠି ଆମେ ଆଉ ଗୋଟେ ଜିନିଷ ବି ଦେଖିବା, ଯଦି ପିଲା ଜବ୍ କରୁଛି ତ କେଉଁ ଲାଇନ୍ରେ ତାକୁ ଜବ୍ କରିବା ବେଟର୍। ଯଦି ଆମେ ସଠିକ୍ ଲାଇନ୍ରେ ଜବ୍ କରାଇଲେ ତା'ର ସଫଳତା ସହଜରେ ପାଇପାରିବ। ପ୍ରତ୍ୟେକ ମା ବାପାମାନେ ଚାହାନ୍ତି ମୋ ପିଲା ଲାଇଫରେ ଭଲ ସକ୍ସେସ୍ ପାଉ, ଭଲ ଜବ୍ କରୁ, ସମାଜରେ ନାମ ରଖୁ। ଖାଲି ପରିଶ୍ରମ କରିଦେଲେ ଜଣେ ସକ୍ସେସ୍ ପାଇଯିବ, ଏହା ଠିକ୍ ନୁହେଁ। କାରଣ ପରିଶ୍ରମ ସହିତ ନ୍ୟୁମୋଲୋଜି ହିସାବରେ କିଛି ସାଧାରଣ ପ୍ରତିକାରକର ବହୁତ ଆବଶ୍ୟକତା ଥାଏ, କାରଣ ଯାହା ଫଳରେ ସହଜରେ ସେ ସଫଳତା ପାଇବା ପାଇଁ ଉପଯୁକ୍ତ ହୋଇଥାଏ। ଉଦାହରଣ ପାଇଁ ଗୋଟେ ପିଲାର ଜନ୍ମ ତାରିଖ 1-10-1928, ଯିଏକି ଡ୍ରାଇଭର ନମ୍ବର 1। ନମ୍ବର 1 ସୂର୍ଯ୍ୟଙ୍କ ପ୍ରତୀକ, ରବିଙ୍କ ପ୍ରତୀକ। ଓକେ, ଠିକ୍ ଅଛି। ଏହି ପିଲାମାନଙ୍କର ଗୁଣ ଲିଡ଼ରସିପ୍ ହୋଇଥାଏ। ଏମାନେ ଅନ୍ୟମାନଙ୍କ କଥା କମ୍ ଶୁଣନ୍ତି, ନିଜ ଡିସିସନ୍ ନିଜେ ନିଅନ୍ତି। ଏମାନେ ଗୋଟିଏ କାମ କରିବା ପାଇଁ ପୁରା ଏକାଗ୍ରତା ସହିତ କରନ୍ତି, ଯାହାଫଳରେ କି ସହଜରେ ସଫଳତା ପାଇପାରନ୍ତି। ଏମାନେ ବଡ଼ ବଡ଼ ବିଜନେସମ୍ୟାନ୍ ହୋଇପାରନ୍ତି। ଏମାନେ ଭଲ ଲେବୁଲ୍ର ଜବ୍ ପାଆନ୍ତି, ଯାହାଫଳରେ କି ସଫଳତା ସହଜରେ ପାଇପାରନ୍ତି। ଯେଉଁ ପିଲାମାନଙ୍କର ଜନ୍ମ ତାରିଖ 2-11-2029, ଏହି ପିଲାମାନଙ୍କର ଡ୍ରାଇଭର ନମ୍ବର 2। ନମ୍ବର 2 ଚନ୍ଦ୍ରଙ୍କ ପ୍ରତୀକ, ଯାହାଫଳରେ କି ଏ ପିଲାମାନେ ଟିକେ ଇମୋସନାଲ୍ ହୋଇଥାନ୍ତି, ଛୋଟ ଛୋଟ କଥାରେ ରାଗିଯାଆନ୍ତି। ଏ ପିଲାମାନେ ଆକ୍ଟିଭିଟି, ରାଇଟର, ମ୍ୟୁଜିସିଆନ୍, ଏଇଭଳି ଭାବରେ କ୍ରିଏଟିଭିଟି, କଳା କୌଶଳରେ ଏମାନଙ୍କର ବହୁତ ଦିମାଗ ହୋଇଥାଏ। ସାଧାରଣତଃ ଏମାନେ ଭବିଷ୍ୟତରେ ସହଜରେ ସଫଳତା ପାଇବାକୁ ହେଲେ ଏମାନଙ୍କର ମା ବାପାମାନେ ଛୋଟ ଛୋଟ କଥାରେ ପିଲାମାନଙ୍କୁ ଭଲ ଭାବେ ବୁଝାଇ ଦେଲେ ସେମାନେ ସହଜରେ ବୁଝିଯିବେ ଏବଂ ବହୁତ ଜଲ୍ଦି ସଫଳତା ପାଇପାରିବେ। ଯେଉଁ ପିଲାମାନଙ୍କର ଜନ୍ମ ତାରିଖ 5-14-23 ହୋଇଥାଏ, ସେମାନଙ୍କର ଡ୍ରାଇଭର ନମ୍ବର 5। ନମ୍ବର 5 ବୁଧଙ୍କ ନମ୍ବର। ଏ ପିଲାମାନେ ସହଜରେ ସଫଳତା ପାଇପାରନ୍ତି। କ୍ରିଏଟିଭିଟି ଦେଖିବାକୁ ଗଲେ ଏ ପିଲାମାନେ ପରିଶ୍ରମ ଅନୁସାରେ ଫଳ ଅଧିକା ମିଳିଥାଏ। କିନ୍ତୁ ଏ ପିଲାମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ଥାଏ ଅଳସୁଆମି। ଯେଉଁ କାମକୁ ଯେତେ ଜଲ୍ଦି କରିବାକୁ ଚାହିଁଲେ ବି ୟାଙ୍କର ପ୍ରୋବ୍ଲେମ୍ ଥାଏ ଲେଜି ଭାବରେ କାମ କରିବା। ତାଙ୍କ ପାଇଁ ସଫଳତାରେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଏ ପିଲାମାନେ ଯେଉଁ କାମକୁ ଫୋକସ୍ ସହିତ କ୍ଲିଅର୍ କରନ୍ତି, ସଫଳତା ସହଜରେ ମିଳିଥାଏ। ଏମାନେ ବହୁତ ଜଲ୍ଦି ତାଙ୍କ ସକ୍ସେସ୍ ପାଇବାରେ କ୍ରିଏଟିଭିଟି ହୋଇଥାନ୍ତି। ଯେଉଁ ପିଲାମାନଙ୍କର ଜନ୍ମ 8, 17, 26 ତ ଡ୍ରାଇଭର ନମ୍ବର 8। ନମ୍ବର 8 ଶନିଙ୍କ ନମ୍ବର। ଏହି ପିଲାମାନେ ଜନ୍ମରୁ ଷ୍ଟ୍ରଗଲ୍ କରିଥାନ୍ତି, ସହଜରେ ସଫଳତା ପାଇନଥାନ୍ତି, ଯାହାଫଳରେ କି ଏ ପିଲାମାନେ ପରିଶ୍ରମ ଅଧିକା କରିବାକୁ ତାଙ୍କୁ ପଡ଼ିଥାଏ। ପରିଶ୍ରମ କହିଲେ ଏମାନଙ୍କୁ ଫିଜିକାଲି ପରିଶ୍ରମ ଦରକାର। ମେଣ୍ଟାଲି ସହିତ ଫିଜିକାଲି ଏମାନଙ୍କର ବହୁତ ନେସେସରୀ ହୋଇଥାଏ, ଯାହାଫଳରେ କି ଶେଷରେ ଏମାନେ ବହୁତ ଷ୍ଟ୍ରଙ୍ଗ ହୋଇଯାଆନ୍ତି, ଇଜିଲି ସଫଳତା ପାଇପାରିବେ। ଯଦି ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ ଘଟୁଛି ଯେ କି ମ୍ୟାରେଜ୍ ରିଲେଟେଡ଼୍ କି ପିଲାର କ୍ୟାରିୟର ଉପରେ, କେଉଁ ଲାଇନ୍ରେ ପଢ଼େଇଲେ ପିଲାର ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ବେଶୀ ବଢ଼ିଯିବ କି କେଉଁ ଲାଇନ୍ ପ୍ରାଇଭେଟରେ ଗଲେ ତା ପାଇଁ ବେଟର୍ ହେଇପାରିବ, ଯେଉଁ ଲାଇନ୍ରେ କି ପିଲାକୁ ଆମେ ଯଦି କନଫର୍ମ ହେଇଯିବା ଏଇ ଲାଇନ୍ ଆମ ପିଲା ପାଇଁ ବେଟର୍, ତ ଆମେ ସେଇ ଲାଇନ୍ରେ ଦେଲେ ହିଁ ପିଲା ସଫଳତା ସହଜରେ ପାଇପାରିବ। ତ ସେଥିଲାଗି ଆପଣମାନେ ଯଦି ଆମଠାରୁ କିଛି ପ୍ରତିକାର ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ସବୁ ମା ବାପାମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାଙ୍କୁ ତାଙ୍କ ପାଠରୁ ଜଜ୍ କରନ୍ତୁ ନାହିଁ। କିଏ ଜାଣେ, କେଉଁ ପିଲା ଦେହରେ କୌଣସି ଟ୍ୟାଲେଣ୍ଟ ଅଧିକା ବି ଥାଇପାରେ। ତ ପାଠରୁ ଜଜ୍ କରନ୍ତୁ ନାହିଁ, ପ୍ରେସର୍ କରନ୍ତୁ ନାହିଁ। ନ୍ୟୁମରୋଲୋଜି ହିସାବରେ ଆପଣ ପିଲାମାନଙ୍କୁ ଆପଣଙ୍କର କେଉଁ ହିସାବରେ କେଉଁ ଲାଇନ୍ରେ ଗଲେ, ଫଲୋ କଲେ ବେଟର୍ କରିପାରିବ, ସେଇ ଲାଇନ୍ରେ ଦିଅନ୍ତୁ, ଯେଉଁକି ସହଜରେ ସଫଳତା ପିଲା ପାଇପାରିବ। ଦୁନିଆର ବହୁତ ବଡ଼ ବଡ଼ ବିଜନେସମ୍ୟାନ୍, ରାଜନେତା, ସାଇଣ୍ଟିଷ୍ଟ, ଆକ୍ଟର ଏମାନେ ମଧ୍ୟ ନ୍ୟୁମରୋଲୋଜି ଉପରେ ବହୁତ ବିଲିଭ୍ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ନମ୍ବର, କେଉଁ ଡେଟ୍ରେ ଡିସିସନ୍ଟା ବେଟର୍ ହୋଇପାରିବ, ଯାହାଫଳରେ କି ସଫଳତା ଦୁଇଗୁଣା ବଢ଼ିଯାଇପାରିବ।